ଆମର OJEE counselling for the courses B.Tech, B.Arch, B.Plan, integrated ଏମ୍ଏସ୍ସିର counselling ସିଡ୍ୟୁଲ୍ର ପରିବର୍ତ୍ତନ ହେଇଛି। ଯେଉଁଠି ଆମର ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ଆମର 12 ଅଗଷ୍ଟରେ ଆସିବାର ଥିଲା, ସେ ନୂଆ ସିଡ୍ୟୁଲ୍ ଅନୁସାରେ 16 ଅଗଷ୍ଟ, ସ୍ୱାଧୀନତା ଦିବସର ଠିକ୍ ପରଦିନ 16 ଅଗଷ୍ଟରେ ପ୍ରକାଶ ପାଇବ। ସମୟ ଅଛି 5ଟା। ଏବଂ ତାପରେ ଯେଉଁଟା ଆମର 18 ଅଗଷ୍ଟରେ ଫାଇନାଲ୍ ଆଲଟମେଣ୍ଟ ଆସିବାର ଥିଲା, ସେଇଟା ବର୍ତ୍ତମାନ ପରିବର୍ତ୍ତନ ହେଇକି ଆମର 28 ଅଗଷ୍ଟ, ମାନେ 10 ଦିନ ବିଳମ୍ବ ହେଇଯାଉଛି। 28 ଅଗଷ୍ଟରେ ଆମର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ। ତାପରେ 28 ଅଗଷ୍ଟରେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିଲା ପରେ ଆମେ ଯିଏ ଯେଉଁ କଲେଜ ପାଇଥିବା, ସେ ଯେଉଁ ବ୍ରାଞ୍ଚ ପାଇଥିବା, ଆମେ ଯେଉଁ କଲେଜର ସେଇ କଲେଜର ୱେବସାଇଟ୍ ଯାଇ ଆମେ ଚେକ୍ କରିବା। ଆମେ 31 ଅଗଷ୍ଟ ପରେ ଆମେ ସେଇ କଲେଜରେ କେଉଁ ଡେଟ୍ରେ ଆମ ବ୍ରାଞ୍ଚର ରିପୋର୍ଟିଂ ଏବଂ କେଉଁ ଉପାୟରେ ହେଉଛି, ତା'ର ସମ୍ପୂର୍ଣ୍ଣ ତଥ୍ୟ ମୁଁ ସେତେବେଳେ ଦେବି। ଆପଣମାନେ ମଧ୍ୟ ଯେଉଁ ପାଇଥିବା କଲେଜର ୱେବସାଇଟ୍ ଗଲେ ତା ଉପରେ ସମସ୍ତ ତଥ୍ୟ ପାଇପାରିବେ। ଏଣୁକରି ଆମର କଲେଜରେ ଫାଇନାଲ୍ ଯେଉଁ ଫିଜିକାଲ୍ ରିପୋର୍ଟିଂ ବା ଆଡ଼ମିସନ୍ ପ୍ରକ୍ରିୟା 31 ଅଗଷ୍ଟ ପରେ ଜାଣ ଆରମ୍ଭ ହେବ। କିନ୍ତୁ ପିଲାମାନେ, ମୁଁ ଦେଖୁଛି ବହୁତ ପିଲାମାନଙ୍କର ପ୍ରଶ୍ନ, ଯେଉଁ ଥାର୍ଡ଼ ରାଉଣ୍ଡରେ ଯେଉଁ କଲେଜ ପାଇବା, ସେ ଫାଇନାଲ୍ ରାଉଣ୍ଡରେ ତା'ର ପରିବର୍ତ୍ତନ ହେବ ଆଉ ଅପଗ୍ରେଡ଼ ହେଇ ଉପରକୁ ଯିବ ନା ଥାର୍ଡ଼ ରାଉଣ୍ଡ ଫାଇନାଲ୍ ରାଉଣ୍ଡ ଏକା ଆସିବ? ଏଣୁକରି ଏଇ ଯେଉଁ ମନ ଭିତରେ ଆପଣମାନଙ୍କର ସନ୍ଦେହ ଅଛି, ତାକୁ ଦୂର କରିବା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ମୁଁ ମନୋଜ ସେନାପତି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋର ବିଶେଷ ଅନୁରୋଧ। ପିଲାମାନେ, ପୁରା ପ୍ରମାଣ ସହିତ ତୁମ ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ଏ ଭିଡ଼ିଓରେ ମୁଁ ଚେଷ୍ଟା କରିବି। ମୁଁ ଆଶା କରିବି ସ୍କିପ୍ ନ କରି ଭିଡ଼ିଓଟିକୁ ଭଲ ଭାବେ ଦେଖିବ। ପିଲାମାନେ, ଆମର ଯେଉଁମାନେ ଥାର୍ଡ଼ ରାଉଣ୍ଡରେ ପ୍ରଥମ ଥର କଲେଜ ପାଇବେ, ମାନେ ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡରେ ବିଲକୁଲ କଲେଜ ପାଇନଥିଲେ, ଥାର୍ଡ଼ ରାଉଣ୍ଡରେ ପ୍ରଥମ ଥର କଲେଜ ପାଇବେ, ସେମାନେ ଅନଲାଇନ୍ ରିପୋର୍ଟିଂ କରିବେ। କେବେ କରିବେ? ଆମର 16 ଅଗଷ୍ଟରୁ 20th August, 16ରୁ 20 ତାରିଖ ଭିତରେ ସେମାନେ ତାଙ୍କର certificate upload, seat acceptance fees payment, ତାଙ୍କର ସବୁ ଯେମିତି ଆମର ପୂର୍ବ ରାଉଣ୍ଡରେ ପିଲାମାନେ ପ୍ରଥମ ଥର କଲେଜ ପାଇଲା ପରେ ଯାହା କରିଥିଲେ, ଏମାନେ ମଧ୍ୟ ସେୟା କରିବେ। ତାପରେ ଯେଉଁମାନେ ଯଦି ଚାହୁଁଥିବେ କାଉନସିଲିଂ ପ୍ରୋସେସ୍ରୁ ବାହାରି ଯିବା ପାଇଁ, ଓଜେଇ କାଉନସିଲିଂ ପ୍ରୋସେସ୍ରୁ ବାହାରି ଯିବା ପାଇଁ, ଯେଉଁମାନେ ସିଟ୍ ଆକ୍ସେପ୍ଟାନ୍ସ ଫିସ୍ଟା ପେମେଣ୍ଟ କରିଦେଇଛନ୍ତି, ସେମାନେ ଯଦି ୱିଡ୍ର ଅପସନ୍ର ସୁଯୋଗ ନେବେ, ତେବେ 16 ଅଗଷ୍ଟରୁ 27 ଅଗଷ୍ଟ ଭିତରେ ସେମାନେ ଚାହିଁଲେ withdraw, exit from seat allocation ପ୍ରୋସେସ୍ରୁ ବାହାରିଗଲେ, ସେମାନେ ଟିକେ ଡେରି ହେଲେ ବି ମଧ୍ୟ, ବିଳମ୍ବ ହେଲେ ବି ମଧ୍ୟ ତାଙ୍କର ଯେଉଁ ଦେଇଥିଲେ ପଇସାଟି 10,000 ଟଙ୍କା କିମ୍ବା 5,000 ଟଙ୍କା, ସେଇଟା ଫେରି ପାଇବେ। କିନ୍ତୁ ଆମେ ପ୍ରକୃତ ଟପିକ୍ ଉପରକୁ ଆସିବା। ଆମର ଯେଉଁମାନେ ଆଗରୁ ମନପସନ୍ଦର କଲେଜରେ ମନପସନ୍ଦ ବ୍ରାଞ୍ଚ ପାଇ ବା ତୁମର ଫେଭରାଇଟ୍ ବ୍ରାଞ୍ଚ ପାଇ ଫ୍ରିଜ୍ କରିଦେଇଛ, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। କାରଣ ତୁମେ ଏଇଥିପାଇଁ ଫ୍ରିଜ୍ କରିଛ ଯେ ତୁମର ଖୋଜୁଥିବା ଜିନିଷଟି ତୁମେ ଫାଇନାଲ୍ ଆଲଟମେଣ୍ଟର ଯଥେଷ୍ଟ ଆଗରୁ ପାଇଯାଇଛ। ସେମାନଙ୍କୁ, ଯେଉଁମାନେ ଫ୍ରିଜ୍ କରିଛନ୍ତି, ତାଙ୍କୁ ପୁଣି ଥରେ ମୋର ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁମାନେ ଫ୍ଲୋଟ୍ କରିକି ଅଛ, ଫାର୍ଷ୍ଟ ରାଉଣ୍ଡ ପରେ ଫ୍ଲୋଟ୍ କରିକି ଅଛ, ସେକେଣ୍ଡ ରାଉଣ୍ଡରେ ସେ ତ ବାଇ ଡିଫଲ୍ଟ ଫ୍ଲୋଟ୍ ଥିବ। ବର୍ତ୍ତମାନ ଥାର୍ଡ଼ ରାଉଣ୍ଡର ଯେତେବେଳେ ରେଜଲ୍ଟ ଆସିବ, ତାଙ୍କର ଫ୍ଲୋଟ୍ ବଳରେ ଯେଉଁମାନେ ଫ୍ଲୋଟ୍ କରିଛ, ଫାଇନାଲ୍ ଆଲଟମେଣ୍ଟରେ ସେମାନଙ୍କର କଲେଜର ପରିବର୍ତ୍ତନ ହେଇକି ତାଙ୍କ ଚଏସ୍ ଫିଲିଂର ଅପର ଅପସନ୍କୁ ଯିବ କି, ତାରି ଉପରେ ଯେଉଁ ଆଶା ଆଶଙ୍କା ତୁମମାନଙ୍କ ଭିତରେ ଅଛି, ମୁଁ ତାକୁ ପ୍ରମାଣ ସହିତ ଦୂରୀଭୂତ କରୁଛି। ପିଲାମାନେ, ଯେଉଁମାନେ ଆଗରୁ ଫ୍ଲୋଟ୍ କରିକି ଅଛ, ଯଦି ଥାର୍ଡ଼ ରାଉଣ୍ଡରେ ତୁମ ଇଚ୍ଛା ଥିବା କଲେଜ ବା ପସନ୍ଦର କଲେଜର ପସନ୍ଦର ବ୍ରାଞ୍ଚ ମିଳିଗଲା, ତୁମେ ଥାର୍ଡ଼ ରାଉଣ୍ଡରେ ଚାହିଁଲେ ତାକୁ ଫ୍ରିଜ୍ କରିଦେଇପାର। ଫାଇନାଲ୍ ରାଉଣ୍ଡରେ ସେଇ କଲେଜ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ହେଇକି ଆସିବ। କିନ୍ତୁ ଯେଉଁମାନେ ଫ୍ଲୋଟ୍ରେ ଅଛ, ତୁମର ଆଶା ବା ତୁମର କଳ୍ପନା, ତୁମର ଇଚ୍ଛା ଆହୁରି ଉପରକୁ ଯିବା ପାଇଁ, ଥାର୍ଡ଼ ରାଉଣ୍ଡର କଲେଜ ଯେଉଁ ପାଇଛ, ଚଏସ୍ ଫିଲିଂର ଆହୁରି ଉପର ଅପସନ୍କୁ ଯିବା ପାଇଁ, ତେବେ ଫାଇନାଲ୍ ଆଲଟମେଣ୍ଟରେ କଲେଜର ପିଲେ ପରିବର୍ତ୍ତନ ହୁଏ, ଏହା ନିଃସନ୍ଦେହ। ତୁମର କଲେଜର ମଧ୍ୟ ଅପଗ୍ରେଡେସନ୍ ବା ଫ୍ଲୋଟ୍ ଯଦି ଥିବ, ତୁମେ ଅପର ଅପସନ୍କୁ ଯିବ, ଏହା ନିଶ୍ଚିନ୍ତ। ପିଲେ, ଏଥିରେ ଯଦି ହୁଏ ତ ତୁମର କଲେଜ ପରିବର୍ତ୍ତନ ହେଇଯାଇପାରେ। ଗୋଟେ କଥା ମନେ ରଖିଥାଅ ପିଲାମାନେ, ଯେତେବେଳେ ଯାଏଁ withdrawal of seat, exit from seat allocation process, ଯେତେବେଳେ ୱିଡ୍ରାଲ୍ ଅଫ୍ ସିଟ୍ ଅପସନ୍ କାଏମ ଅଛି, ସେତେବେଳେ ଯାଏଁ। ତୁମର ଅପଗ୍ରେଡେସନର ଚାନ୍ସ ଅଛି ବା ରାଉଣ୍ଡ ୱାଇଜ୍ ବାଇ ରାଉଣ୍ଡ କଲେଜ ପରିବର୍ତ୍ତନର ଚାନ୍ସ ଅଛି। ଏଣୁକରି ଆମର ଯେଉଁ ପିଲାମାନେ 16 ଅଗଷ୍ଟରୁ 27 ଅଗଷ୍ଟ ଭିତରେ କାଉନସିଲିଂ ପ୍ରୋସେସରୁ ୱିଡ୍ର କରିବେ, ତାଙ୍କର ଯେଉଁ କଲେଜରେ ଯେଉଁ ବ୍ରାଞ୍ଚ ପାଇଥିଲେ, ସେ ସିଟ୍ ଗୁଡ଼ା ଯେତେବେଳେ ଫାଙ୍କା ପଡ଼ିବ, ଏଣୁକରି ଆଗରୁ ଯେଉଁମାନେ ଓଜେଇରେ ଆପ୍ଲାଏ କରିକି ଅଛନ୍ତି ଏବଂ ଫ୍ଲୋଟ୍ରେ ଅଛନ୍ତି, ତାଙ୍କର ଯଦି ଚଏସ୍ ଫିଲିଂ ଅନୁସାରେ ସେ ବ୍ରାଞ୍ଚ ମିଳିଯାଏ, ସେଗୁଡ଼ାକ ସବୁ ଫିଲଅପ୍ ହେଇସାରିଲା ପରେ ଯାଇ ଯେଉଁ ବାକି ସିଟ୍ ରହିଲା ପ୍ରତି ଜେଇ ମେନ୍ ପିଲା according to their choice filling, ସେଇଟା ତାଙ୍କର ଫିଲଅପ୍ ହେଇସାରିଲା ପରେ ଯାହା ସିଟ୍ କିଛି ବକିବ, ସେଇଟା ଆମର ଫାଇନାଲ୍ ଆଲଟମେଣ୍ଟରେ ସ୍ପେଶିଆଲ ଓଜେଇ ପିଲାଙ୍କୁ ଦିଆଯିବ। ଏଣୁକରି ଥାର୍ଡ଼ ରାଉଣ୍ଡରେ ପାଇଥିବା କଲେଜଟି ଯେ ତୁମର ଫାଇନାଲ୍ ରାଉଣ୍ଡରେ ଆସିବ ଫ୍ଲୋଟ୍ ଅପସନ୍ରେ ଥାଇକି ମଧ୍ୟ, ସେଇଟା ପିଲେ ଭୁଲ କଥା। ତୁମର ଫାଇନାଲ୍ ଆଲଟମେଣ୍ଟରେ କଲେଜ ମଧ୍ୟ ବଦଳିପାରେ। ମୁଁ ଗୋଟେ ପ୍ରିଭିୟସ୍ ଇୟର୍ର ତୁମକୁ ଏକ୍ଜାମ୍ପଲ୍ ଦେଇ ତୁମ ମନରେ ଥିବା ଆଶା ଆଶଙ୍କାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି। ଡିଅର୍ ଫ୍ରେଣ୍ଡସ୍, ଆମର ପ୍ରିଭିୟସ୍ ଇୟର୍ର 2022ର ଦେଖ ପିଲା, ଏଇଟା ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ଲେଟର୍। କାରଣ ଆମର ପ୍ରତି ରାଉଣ୍ଡରେ, ଫାଇନାଲ୍ ରାଉଣ୍ଡରେ କେବଳ ଫାଇନାଲ୍ ଲେଖା ହେବ। ଏଇଟା ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ଲେଟର୍। ଏ ପିଲାର ରାଉଣ୍ଡ 3ରେ, ରାଉଣ୍ଡ 3 ସେ ପାଇଛି Computer Science and Engineering State Government School କୋଟାରେ। ଆମର ପାଇଛି ଆଇଜିଆଇଟି ସାରଙ୍ଗରେ ପାଇଛି Computer Science and Engineering third round। ପିଲେ, ଦେଖ, ଥାର୍ଡ଼ ରାଉଣ୍ଡ ତା ର୍ୟାଙ୍କ ଅଛି 3,13,738। ଏଣୁକରି ଥାର୍ଡ଼ ରାଉଣ୍ଡ ପରେ ଆମର କ'ଣ ଫାଇନାଲ୍ ରାଉଣ୍ଡ, ଯେଉଁଟାକୁ ଆମେ ରାଉଣ୍ଡ 4 କହୁ। ଏଣୁକରି ଦେଖିବା ତା ରାଉଣ୍ଡ 4 ବା ଫାଇନାଲ୍ ରାଉଣ୍ଡରେ ଆମ ମନରେ ଯେଉଁ ଆଶା ଅଛି ତାର ପରିବର୍ତ୍ତନ ଘଟେନି, କିନ୍ତୁ ତାର ପରିବର୍ତ୍ତନ ଘଟିଛି ନା ନାହିଁ, ମୁଁ ବର୍ତ୍ତମାନ ଦେଖାଉଛି। ସିଏ ବର୍ତ୍ତମାନ ତାର ଚଏସ୍ ଫିଲିଂର ସିଏ 10 ନମ୍ବର ଚଏସ୍ ପାଇଛି। ତା ମାନେ ସେ ଥାର୍ଡ଼ ରାଉଣ୍ଡରେ 10 ନମ୍ବର ଚଏସ୍ ପାଇଛି। ତା ମାନେ ତାର ଉପରକୁ 9, 8, 7 ଏମିତି ନଅଟା ପାହାଚ, 9ରୁ 1 ଉପରକୁ ଯିବାର ସମ୍ଭାବନା ଅଛି। ଦେଖିବା ତାର ଯେଉଁ ରାଉଣ୍ଡ 4 ବା ଆମେ ଯାହାକୁ ଫାଇନାଲ୍ ରାଉଣ୍ଡ ବୋଲି କହୁଛେ, ତାର କୌଣସି ପରିବର୍ତ୍ତନ ହେଉଛି ନା ନାହିଁ। ପିଲାମାନେ, ଏଇଟା ସେଇ ପିଲାର ଫାଇନାଲ୍ ଆଲଟମେଣ୍ଟ ଲେଟର୍। ଏ ଲେଖା ହେଇଛି ଫାଇନାଲ୍ ଆଲଟମେଣ୍ଟ ଲେଟର୍। ଏଟା ତାର ଦେଖ, ରାଉଣ୍ଡ 4। ଫାଇନାଲ୍ ଆଲଟମେଣ୍ଟଟାକୁ ଆମେ ସାଧାରଣତଃ ରାଉଣ୍ଡ 4 ବୋଲି କହୁ। ର୍ୟାଙ୍କ ସେଇ 3,13,738 ସେଇ ପିଲାର ଦେଖେଇଥିଲି। ସିଏ 10 ନମ୍ବର ଚଏସ୍ ପାଇଥିଲା ଥାର୍ଡ଼ ରାଉଣ୍ଡରେ। ବର୍ତ୍ତମାନ ଫାଇନାଲ୍ ରାଉଣ୍ଡରେ 8 ନମ୍ବର ଚଏସ୍ ପାଇଛି, ମାନେ ଆହୁରି ଦୁଇ ପାହାଚ ଉପରକୁ ପଳେଇ ଆସିଛି। ତାର କ'ଣ ହେଇଛି? ଇନଫର୍ମେସନ୍ ଟେକ୍ନୋଲୋଜି ପାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଟାରେ। ଏବଂ ତାର ଏଇଟା ହେଉଛି ଫାଇନାଲ୍ ଆଲଟମେଣ୍ଟ ଲେଟର୍। ତା ମାନେ ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଅଛି, ଥାର୍ଡ଼ ରାଉଣ୍ଡରେ ମିଳୁଥିବା କଲେଜଟି ଫାଇନାଲ୍ ରାଉଣ୍ଡରେ ଆସିବ, ତା ପିଲେ ପୁରା ଅମୂଳକ। ହୁଏତ ତୁମ କଲେଜର ପରିବର୍ତ୍ତନ ଘଟିଯାଇପାରେ। ଏଣୁକରି ପିଲାମାନେ, ଏ ପିଲାର ଆଉ ଥରେ ମୁଁ କହିଦେଉଛି। ଏଠି ଆମର ଦେଖୁଛି ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଲେଖା ହେଇଛି ଉପରେ। ତାପରେ ସେଇ ଏକା ପିଲାର ରାଉଣ୍ଡ 4 ବା ଫାଇନାଲ୍ ରାଉଣ୍ଡରେ ତାର ଅପସନ୍ 10 ନମ୍ବରରୁ 8 ନମ୍ବରକୁ ଆସି Information Technology SSC course VSSUT ବୁର୍ଲାରେ ପାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଟା ଏବଂ ପୁଅ ପିଲାଟିଏ। ଏଣୁକରି ପିଲାମାନେ, ଯେଉଁମାନେ ଯେତେବେଳେ ଆମର 16 ଅଗଷ୍ଟରେ ଥାର୍ଡ଼ ରାଉଣ୍ଡ ଆସିବ, ଯେଉଁମାନେ ଯଦି ତୁମର ପସନ୍ଦ ହେଇଯାଏ କଲେଜ ଏବଂ ବ୍ରାଞ୍ଚ, ତୁମେ ଚାହିଁଲେ ତାକୁ ଫ୍ରିଜ୍ କରିଦେଇପାର। ଏବଂ ଯେଉଁମାନେ ଆଗରୁ ଫ୍ରିଜ୍ କରିଛ, ସେମାନେ ତାକୁ ଫ୍ଲୋଟ୍ ଅପସନ୍ ଦେଇପାରିବନି, ତାଙ୍କର ଆଉ ସେ ଅପସନ୍ ଚେଞ୍ଜ କରିହେବନି। ଯେଉଁମାନେ ଫ୍ଲୋଟ୍ରେ ଅଛ ଏବଂ ଆହୁରି ଉପରକୁ ଯିବା ପାଇଁ ଇଚ୍ଛା ଅଛି, ତେବେ ସେମାନଙ୍କର କିଛି ନିରାଶ ହେବାର ନାହିଁ। ହୁଏତ 28 ଅଗଷ୍ଟରେ ଯେତେବେଳେ ଫାଇନାଲ୍ ଆଲଟମେଣ୍ଟ ଆସିବ, ତୁମର ଚଏସ୍ ଫିଲିଂର ଅପର ଅପସନ୍କୁ ଯିବାର ସମ୍ଭାବନା ଯଥେଷ୍ଟ ଅଛି। କାରଣ ଫାଇନାଲ୍ ଆଲଟମେଣ୍ଟ ପୂର୍ବରୁ, ଥାର୍ଡ଼ ରାଉଣ୍ଡରୁ ଫାଇନାଲ୍ ଆଲଟମେଣ୍ଟ ଭିତରେ ପିଲାମାନଙ୍କର ୱିଡ୍ର ଏ ଜିନିଷଟା ବେଶୀ ଚଳଚଞ୍ଚଳ ବା ଭାରି ସ୍ପିଡ଼ଲି ହୁଏ। ହୁଏତ ତୁମ କଲେଜର ଯେଉଁ ପସନ୍ଦର କଲେଜର ବ୍ରାଞ୍ଚ ପାଇବାରେ ଯେଉଁଟା ଥାର୍ଡ଼ ରାଉଣ୍ଡରେ ପୂରଣ ହେଇନଥିଲା, ସେଇଟା ଫାଇନାଲ୍ ରାଉଣ୍ଡରେ ପୂରଣ ହେଇପାରେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।